ଗଣତନ୍ତ୍ର ରୂପୀ ବିଦ୍ୟା ମନ୍ଦିରରେ ପ୍ରତ୍ୟେକ ରାଜନେତା ହେଉଛନ୍ତି ଜଣେ ଜଣେ ବିଦ୍ୟାର୍ଥୀ। ପ୍ରତିଟି 5 ବର୍ଷରେ ଥରେ ସେମାନଙ୍କୁ ଇଲେକ୍ସନ୍ ରୂପୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ ଏବଂ ସିଲାବସ୍ ହେଉଛି ସେମାନଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ କିମ୍ବା ସଂକଳ୍ପ ପତ୍ର। ଜନତା ଜନାର୍ଦ୍ଦନ ହେଉଛନ୍ତି ସେମାନଙ୍କୁ ଭୋଟ ରୂପୀ ମାର୍କରେ ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପାଇଁ ସେମାନଙ୍କର ଏକ୍ଜାମିନର। ସେଇ ଜନତା ଜନାର୍ଦ୍ଦନଙ୍କୁ ଆଜି ଓଡ଼ିଆର 4.5 କୋଟି ଜନତାଙ୍କୁ ମୁଁ ଏତିକି ମନେ ପକାଇ ଦେବି, କ'ଣ ଆପଣଙ୍କ ପାଖରେ ଏଇ ପରିବର୍ତ୍ତନ ସରକାରର ଇଲେକ୍ସନ୍ ମ୍ୟାନିଫେଷ୍ଟୋ କିମ୍ବା ସଂକଳ୍ପ ପତ୍ର ମହଜୁଦ ଅଛି? ଆପଣ ଯେଉଁ ଭୋଟରେ, ଯେଉଁ ମାର୍କରେ ଆପଣଙ୍କର ରାଜନେତାକୁ ଉତ୍ତୀର୍ଣ୍ଣ କରାଇଛନ୍ତି, ସେଇ ଇଲେକ୍ସନ୍ ମ୍ୟାନିଫେଷ୍ଟୋର ପ୍ରତିଟି ବାକ୍ୟକୁ କାମରେ ପରିଣତ କରିବା ପାଇଁ ଆପଣଙ୍କ ରାଜନେତାକୁ ଆପଣମାନେ କିପରି ଭାବରେ ପ୍ରଭାବିତ କରୁଛନ୍ତି, ଏହା ହିଁ ହେଉଛି ଏହି ପରିବର୍ତ୍ତନ ସରକାରରେ ଆପଣଙ୍କର ରେସ୍ପନ୍ସିବିଲିଟି। ଜୟ ଜଗନ୍ନାଥ।